ଭାଇମାନେ, ଆପଣମାନେ ମୋତେ ଦେଖିକିରି ଭାବୁଥିବେ ମୁଁ ଗୋଟେ ଭଦ୍ର ଲୋକ ବୋଲିକିରି। ମୁଁ ଟୋକା ବେଳେ ଏକ ନମ୍ବର ବେଧୁଆ ଥିଲି। ଗାଁଟା ସାରା ମୋତେ ବେଧୁଆ ବୋଲି କହୁଥିଲେ। ଆଉ ବେଧୁଆର ତିନିଟା ଅକ୍ଷର, ତା ବିଷୟରେ ବି ଆପଣଙ୍କୁ କହୁଛି। ବେଧୁଆ, ବେରେ ହେଲା ଏମିତି ମୁଁ ବେହା ଥିଲି, ଯୋଉ ଝିଅକୁ ଦେଖିଲି ସେ ଝିଅକୁ ଖାଲି ପଟେଇବାରେ ଲାଗିଲି। ତା ଭିତରୁ କେତେଟା ପଟି ଯାଉଥିଲେ ଆଉ କେତେଟା ହଟି ଯାଉଥିଲେ। ଯୋଉମାନେ ହଟି ଯାଉଥିଲେ ନା, ସେମାନେ ତ ଗାଳି ଗୁଲଜ କରୁଥିଲେ। କିଏ ତ ଚଟକଣି ଏ ଗାଲକୁ ସେ ଗାଲକୁ ମାରି ଦଉଥିଲା, ଆଉ କେତେଟା ଅଛନ୍ତି ଚପଲରେ ବି ସେକି ଦେଇଛନ୍ତି, ଏପର୍ଯ୍ୟନ୍ତ ବି ବଥା ହଉଛି। ଏମିତି ମୁଁ ବେହା ଥିଲି, ସେ ପାଖରୁ କେମିତି ଖସିବା ପାଇଁ ହେଇକିରି ମୁଁ ହସିକିରି ଖସି ଯାଉଥିଲି। ଇଏ ତ ଗଲା ବେରେ। ତାପରେ ରହିଲା ଧୁରନ୍ଧର, ମାନେ ଝିଅ ପଟେଇବାରେ ମୁଁ ଏକଦମ ଧୁରନ୍ଧର। ମୋ ସାଥିରେ ଯଦି କିଏ କମ୍ପିଟିସନ କରିବ ନା, କୌଣସି ଲୋକ ବି ପାରିବନି, ମୁଁ ଫାଷ୍ଟ ହେବି। ଏତେ ହାତରେ ଏକ୍ସପର୍ଟ ଥିଲି ଝିଅ ପଟେଇବାରେ। ଏତେ ଗଲା ଧୁରନ୍ଧର। ତାପରେ ହେଲା କ'ଣ, ଆଖି ମାରିବାରେ ମୁଁ ବି ଏକ୍ସପର୍ଟ ଥିଲି। ଏମିତି ଆଖି ମାରୁଥିଲି, ଖାଲି ଇନ୍ତି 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 ସାଇଁ ସାଇଁ ଆଖି ମାରି ଦଉଥିଲି। ଏବେ ଆହୁରି ହଉନି, ଏନେ ଟିକେ ବୁଢା ହେଇଗଲେ ନା ହଉନି। ଟୋକା ବେଳେ ଖାଲି ଇନ୍ତି ଇନ୍ତି ସାଇଁ ସାଇଁ ଆଖି ମାରି ଦଉଥିଲି। ଯୋଉ ଝିଅ ନ ପଟିବା ଝିଅ ବି ସର୍ଟ ସାର୍ଟ ଫଟ ଫାଟ କରି ପଟି ଯାଉଥିଲେ। ତାପରେ ମୁଁ ଦିନେ ଭାବିଲି, ମୁଁ କହିଲି ନାଇଁ, ଗୋଟେ ବାହା ହେବା ସ୍ତ୍ରୀକି ଦେଖିବା ପଟେଇ ଦେଖେ। ଆମର ସମ୍ପର୍କୀୟ ଗୋଟେ ସ୍ତ୍ରୀଟାକୁ ପଟେଇଦେଲି, ଯାହା ହଉ ସର୍ଟ କିନା ପଟିଗଲା। ଆଉ ଆମେ ଦି ଜଣ ଯାକ ଯାଇକିରି ଗୋଟେ ଜାଗାରେ ରାସନୀଳା କରୁଥିଲୁ। ଏ ଶଳା ଗାଁ ଲୋକ ଗୁଡ଼ା କୋଉଠି ଥିଲେ, ଦେଖିଦେଲେ ତ ଆମେ ଦି ଜଣ ଯାକୁ ଧରିକିରି ବାଡ଼େଇ ବାଡ଼େଇ ନେଇକିରି ସେ ବିଲକୁ ନେଇଗଲେ। ସେଠି ନଙ୍ଗଳ ଜୁଆଳି ବାନ୍ଧି ଦେଇକିରି ନଙ୍ଗଳରେ ଚାଷ କରିଲେ। ଲାଷ୍ଟକୁ ବାଡ଼େଇ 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 ଗାଁରୁ ତଡ଼ିଦେଲେ। ସେଇଦିନ ପରଠୁ ମୁଁ ଭଦ୍ରଲୋକ ହେଇଯାଇଛି। ସେଥିପାଇଁ ତୁମକୁ ଭଦ୍ରଲୋକ ଭଳିଆ ଦେଖାଯାଉଛି।